ନମସ୍କାର ସାଙ୍ଗମାନେ, welcome to my vlog. ଆଜି ହେଉଛି ଲଙ୍ଗ୍ ଭ୍ଲଗ୍, ମିନି ଭ୍ଲଗ୍ ନାହିଁ। ଆଉ ମୁଁ ଆସିଛି ରାକ୍ଷୀ ପୂର୍ଣ୍ଣିମାରେ ମୋ ବାପ ଘରକୁ। ଦେଖନ୍ତୁ, ମୋ ସାନ ଭାଉଜ କେମିତି ଦେଖିକି ଲାଜେଇ ଯାଉଛି ଆଉ ଘୁଞ୍ଚି ଯାଉଛି ଭିଡ଼ିଓ କରୁଛି ବୋଲି ମୁଁ। ଆଉ ମୁଁ ଏଇଠି ବସିଗଲି ମୋ ବଡ଼ ଭାଇକି ରାକ୍ଷୀ ବାନ୍ଧିବା ପାଇଁ ପ୍ରିପାରେସନ୍ରେ, କାରଣ ସେ ଯିବ ଭାରି ଏବେ ଡ୍ୟୁଟି। ବାହାରି ସାରିଲାଣି ସେ ଅଲରେଡ଼ି ଯିବ ବୋଲି। ସୋ ମୁଁ ତାକୁ ତରତରରେ ଆଗ ରାକ୍ଷୀ ବାନ୍ଧୁଛି। ଆଉ ସେଇଠି ମୋ ସାନ ଭଉଣୀ ବି ଠିଆ ହେଇଛି, ମୋ ଦାଦା ଝିଅ, ସେ ବି ବାନ୍ଧିବ। ମୁଁ ଯେହେତୁ ବଡ଼ ସବୁଠୁ ଆଗେ ମୁଁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବି। ଏଇଟା ତ ମୋର ହକ୍, ମୁଁ ସମସ୍ତଙ୍କୁ ଆଗ ରାକ୍ଷୀ ବାନ୍ଧିବି। ତାପରେ ଆମ ଭିତରେ କଳି ଝଗଡ଼ା ଚାଲୁଥାଏ ଯେ ମୋତେ ତୁ, ମୁଁ ନେବିନି ଏତିକି ଟଙ୍କା, କମ୍ ପଇସା ତୁ ଦେଉଛୁ, ଇଏ କରୁଛୁ। ମୋ ମାଆ କହିଲା, ଆରେ ସେ ଭାଇଟା ତୋର ଯେତିକି ଅଛି ସେତିକି ଦେବ ନା ଆଉ, ତୁ ଅଧିକା ମାଗିଲେ ଦେବ? ମୁଁ କାହାକୁ କେବେ ଡିମାଣ୍ଡ କରିନଥାଏ। ସୋ ଏବେ ଏବେ ଦେଉଛନ୍ତି ନା ଏମାନେ, ନହେଲେ ମୋତେ ଆଗରୁ ଦିଅନ୍ତି କି? ଦିଅନ୍ତିନି। ଏବେ ବାହା ହେଲା ପରେ ସ୍ତ୍ରୀମାନେ କହିଲାରୁ ଦେଉଛନ୍ତି, ନହେଲେ ଦିଅନ୍ତିନି କିଛି। ତାପରେ ଇଏ ହେଉଛି ମୋ ସାନ ଭଉଣୀ, ରାକ୍ଷୀ ବାନ୍ଧି ସାରିଲା, ତାକୁ ବି ତା ପାଉଣା ମିଳିଗଲା। ତାପରେ ଇଏ ହେଉଛି ମୋ ସାନ ଭାଇ। ସାନ ଭାଇକି ମୁଁ ରାକ୍ଷୀ ବାନ୍ଧି ସାରିଥିଲି, ମୁଁ ଭିଡ଼ିଓ ବନେଇ ପାରିଲିନି। ସୋ ମୋ ଭଉଣୀ ବାନ୍ଧିଲା ବେଳକୁ ଭିଡ଼ିଓ ବନେଇଦେଲି। ଆଉ ଇଏ ହେଉଛି ମୋ ସାନ ଦାଦାଙ୍କ ପୁଅ, ସେ ବି ଅଲରେଡ଼ି ମୋଠୁ ରାକ୍ଷୀ ବାନ୍ଧି ସାରିଛି। ଦେଖ, ଦେଖେଇ ଦେଉଛି, ରାକ୍ଷୀ ବାନ୍ଧି ସାରିଛି। ମୁଁ ସମସ୍ତଙ୍କୁ ଆଗ ରାକ୍ଷୀ ବାନ୍ଧିବି, ତାପରେ ଯାଇକି ସମସ୍ତେ ନିଜ ନିଜ ଭଉଣୀମାନଙ୍କଠୁ ରାକ୍ଷୀ ବାନ୍ଧିବେ। ସେ ଏଇଠି ଦେଖ, ତା ଭଉଣୀଠୁ ସେ ନିଜେ ରାକ୍ଷୀ ବାନ୍ଧୁଛି ଏବେ। ସେମାନେ ଦୁଇ ଜଣ ଯାକ ଯେହେତୁ ସାନ, ସବୁଠୁ ସାନ ମୋ ସାନ ଭାଇ, ସୋ ସେ ଟିକେ ମାନେ ଦୁଷ୍ଟ ବି ପ୍ରବଳ। ତ ତା ନାନୀକି ମୋତେ ଜୁହାର କଲା, କିନ୍ତୁ ତା ନାନୀକି ସେ କେବେ ଜୁହାର କଲାନି। କହିଲା, ସେ ମୋ ନାନୀ କି ତୁ ହେଉଛୁ ମୋ ନାନୀ ନା ଆଉ ସେ ତାକୁ କିଏ ଜୁହାର କରୁଛି କହିକି ତାକୁ ଟୋଟାଲି ଜୁହାର କଲାନି, ଖାଇଦେଇକି ପଳେଇଲା ସେମିତି। ତାପରେ ଏବେ ଆମେ ଖାଇ ବସିଲୁ। ମୁଁ ଖାଇନଥିଲି କିଛି। ସୋ ପଖାଳ ଭାତ ଆଉ ବାଇଗଣ ଟମାଟର ଗଡ଼ାଗଡ଼ି ଆଉ ଆଳୁ ଭଜା। ବସିଗଲୁ ମୋ ଭାଉଜ ମୁଁ ବସିକି ଖାଇବା ପାଇଁ। ଦେଖ, ତା କଂସାକୁ ଦେଖ ଆଉ ମୋ କଂସାକୁ ଦେଖ। ସେ କେଡ଼ିକି ଟିକେ ମଣିଷ, କେଡ଼ିକି ଟିକେ କଂସାରେ ଆଣିଛି। ସେ ଭାବିଲା ମୁଁ ବୋଧେ ବହୁତ ଖାଇଦେଉଛି ଆଉ ମୁଟିଟା, ସେଥିପାଇଁ ମୋ ପାଇଁ କେତେ ବଡ଼ କଂସାରେ ଆଣିଛି। ଆରେ, ମୁଁ ଏତେ ଖାଏନି, ହେଲେ ବି ଖାଇଦେଲି। ତାପରେ ଆମେ ଆସିଗଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ନା, ବୁଲି ନାହିଁ, ଗୋଟେ କାମରେ ଯାଉଛୁ ତାଳଚେର। ସୋ ତାଳଚେର ଯାଉଛୁ ମୋ ହଜବ୍ୟାଣ୍ଡ, ମୁଁ ଆଉ ମୋ ସାନ ପୁଅ। ସାନ ପୁଅକୁ ନ ଧରିକି ଗଲେ କୁଆଡ଼େ ଆଉ ଯାଇ ହେଉଛି? ବଡ଼ ସିନା ଘରେ ରହିଯାଉଛି, କିନ୍ତୁ ସାନକୁ ତ ସବୁଆଡ଼େ ଧରିକି ଯିବାକୁ ପଡ଼ୁଛି। ଆଉ ଏବେ ଆମେ ଆସିଗଲୁ ଟିକେ ରାଜଭାଟି ବୁଲିବା ପାଇଁ, କାରଣ ଯେଉଁଠିକି ଆମେ ଯାଇଥିଲୁ ସେଠି ଟିକେ ଅଧିକା ଭିଡ଼ ଥିଲା। ସୋ ଆମକୁ କହିଲା ସେ ଟିକେ ଲେଟ୍ ହେବ, ତ ତମେ ଟିକେ ବୁଲିକି ଆସ ଭାରି। ମୋ ହଜବ୍ୟାଣ୍ଡ କହିଲେ, ଚାଲ ଟିକେ ତୋତେ ବୁଲେଇକି ଆଣିବି ଭାରି ରାଜଭାଟି, କାରଣ ତୋ ଦେହ ଟିକେ ଭଲ ନାହିଁ, ତୋ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆସେ। ଏଠୁ ବୁଲିଗଲୁ ରାଜଭାଟି। ବୁଲିକି ଦେଖନ୍ତୁ, "I love Talcher" ଲେଖା ହେଇଛି। ଯେହେତୁ ଆମେ ତାଲଚେରିଆ, ସୋ ଏଇଟା ବି ଆମ ପ୍ରାଇଡ଼ ଗୋଟେ ଯେ ଆମେ ତାଲଚେରିଆ। ସମସ୍ତେ ନିଜ ନିଜ ଗାଁ ସହର ସମସ୍ତଙ୍କୁ ଭଲ ପାଆନ୍ତି ନା। ଏଇଠି ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ସାମ୍ନାରେ ହିଁ ହେଉଛି ଆମ ତାଲଚେର ରାଜଭାଟି। ଦେଖନ୍ତୁ, ଏବେ ରିନୋଭେସନ୍ କରାହେଇଛି, ସୋ ବହୁତ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ତ ଆହୁରି ଭଲ ଦେଖାଯାଏ। ଆଉ ମୁଁ ଆସିଗଲି ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଠାକୁରଙ୍କୁ, କାରଣ ଆଜି ରାକ୍ଷୀ ପୂର୍ଣ୍ଣିମା, ଠାକୁରକୁ ଦର୍ଶନ ନ କଲେ ତ ଏଇଟା ହେବନି ନା। ଆଉ ଆମେ ଯେଉଁଠିକି ଆସିଥିଲୁ, ଆକ୍ଚୁଆଲି ଏଇଟା ହେଉଛି ସେଇ ଜାଗା। ଏଇଟା ହେଉଛି ଚାନ୍ଦିନୀ ଭେରାଇଟି ଷ୍ଟୋର୍, ତାଲଚେର ପାଖରେ। ଏଇଠି ସେଲୁନ୍ ବାଲାଙ୍କର ସବୁ ଜିନିଷ ମିଳେ। ସୋ ମୋ ସ୍ୱାମୀ ତାଙ୍କ ସେଲୁନ୍ ପାଇଁ ଜିନିଷ ନେବା ପାଇଁ ଆସିଛନ୍ତି। ଆଉ ଏଠି ମଉସା ଆଉ ମୋ ହଜବ୍ୟାଣ୍ଡ ସବୁ ଠିଆ ହେଇକି କଥା ହେଉଛନ୍ତି। ଭିଡ଼ିଓ ଭଲ।